ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆପଣଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ଅଛି ଡାଇବେଟିସ୍ ରୋଗ ଉପରେ। ତେବେ ଡାଇବେଟିସ୍ ରୋଗ ଉପରେ ତ ଅନେକ ଭିଡ଼ିଓ ହୋଇଛି, କିନ୍ତୁ ଗୋଟେ ଭଲ ଭିଡ଼ିଓ କେହି ବି କରିନାହାନ୍ତି, ଯେ ପିଲାମାନଙ୍କ ଭିତରେ ଡାଇବେଟିସ୍ ରୋଗକୁ ଆପଣ କିପରି ଚିହ୍ନିବେ। ମାନେ ଯେଉଁ ଛୋଟ ଛୁଆ ଅଛନ୍ତି, ମାନେ କମ୍ ଏଜ୍ର ଛୁଆଙ୍କୁ ମଧ୍ୟ ଏବେ ଡାଇବେଟିସ୍ ହେବାର ଦେଖାଯାଉଛି। ବହୁତ ୟଙ୍ଗ ଏଜ୍ର ପିଲାଙ୍କୁ ମଧ୍ୟ ଡାଇବେଟିସ୍ ହେଉଛି। ତେବେ ସେଇଟାକୁ କିପରି ଜାଣିବେ, ଯେ ଡାଇବେଟିସ୍ ରୋଗର ଲକ୍ଷଣ କ'ଣ, କିପରି କରିବେ, ଏହାର ସମାଧାନ ଆଜି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ସେଥିଲାଗି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଆଉ ଯଦି ଆପଣ ଫିଟ୍ ରହିବାକୁ ଆଗ୍ରହୀ, ଫିଟନେସ୍ ପ୍ରତି ଆଗ୍ରହୀ, ତେବେ ଆମ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଡାଇବେଟିସ୍ ବା ମଧୁମେହ ରୋଗୀଙ୍କ ସଂଖ୍ୟା ଭାରତରେ ଦ୍ରୁତ ଗତିରେ ବଢ଼ିବାର ଲାଗିଛି। ଖାଦ୍ୟଶୈଳୀରେ ପରିବର୍ତ୍ତନ, ମୋଟାପଣ, ମାନସିକ ଚାପ, ବିଶ୍ରାମ ଅଭାବ ଆଦି ଡାଇବେଟିସ୍ ହେବାର ମୁଖ୍ୟ କାରଣ। ବଡ଼ ଲୋକଙ୍କ କ୍ଷେତ୍ରରେ ଏହି ରୋଗ ଅଧିକ ଦେଖିବାକୁ ମିଳିଥିଲା ବେଳେ ଏବେ ଛୋଟ ପିଲା ମଧ୍ୟ ଏହି ରୋଗର ଶିକାର ହେଉଛନ୍ତି। ପିଲାମାନଙ୍କ କ୍ଷେତ୍ରରେ ଡାଇବେଟିସ୍ ଆଖି ଓ କିଡ଼ନୀ ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। ଯଦି ଆପଣଙ୍କ ପିଲାଙ୍କୁ ଅଧିକ ଶୋଷ, ଭୋକ ଲାଗୁନାହିଁ, ବାରମ୍ବାର ପରିସ୍ରା ଲାଗୁଛି, ତେବେ ଡାକ୍ତର ସହ ତୁରନ୍ତ ପରାମର୍ଶ କରନ୍ତୁ। ତେବେ ଆସନ୍ତୁ ଜାଣିବା ପିଲାଙ୍କ କ୍ଷେତ୍ରରେ ଡାଇବେଟିସ୍ ଲକ୍ଷଣକୁ କିପରି ଚିହ୍ନିବେ। ପ୍ରଥମେ ହେଉଛି ଅଧିକ ଶୋଷ ଲାଗିବା। ଶରୀରରେ ସୁଗାର ମାତ୍ରା ଅସାମାନ୍ୟ ରୂପରେ ବଢ଼ିଗଲେ ଅଧିକ ଶୋଷ ଲାଗିଥାଏ। ପାଣି ପିଇବା ଛଡ଼ା ଜୁସ୍ ଓ ଥଣ୍ଡା ପାନୀୟ ପିଇବାକୁ ଅଧିକ ମନ ହୋଇଥାଏ। ଯଦି ଆପଣଙ୍କ ପିଲା ଆବଶ୍ୟକଠାରୁ ଅଧିକ ଶୋଷ ଲାଗୁଛି, ତେବେ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ବାରମ୍ବାର ପରିସ୍ରା ଲାଗିବା ଡାଇବେଟିସ୍ ରୋଗର ସବୁଠାରୁ ସାମାନ୍ୟ ଲକ୍ଷଣ, ଯାହା ବଡ଼ ଲୋକଙ୍କ କ୍ଷେତ୍ରରେ ମଧ୍ୟ ଦେଖାଯାଏ, ସେଇଟା ହେଲା ବାରମ୍ବାର ପରିସ୍ରା ଲାଗିବା। ଆପଣଙ୍କ ପିଲା ବାରମ୍ବାର ପରିସ୍ରା ଯାଉଛି ଯଦି ସତର୍କ ହୋଇଯାଆନ୍ତୁ, ଏହା ଡାଇବେଟିସ୍ ରୋଗର ପ୍ରାଥମିକ ସଙ୍କେତ। ତାପରେ ଭୋକ ବଢ଼ିବା ସହ ଓଜନ କମ୍ ହେବା। ପିଲାଙ୍କୁ ଡାଇବେଟିସ୍ ସମସ୍ୟା ଦେଖାଦେଲା ବେଳେ ଭୋକ ଅଧିକ ଲାଗିଥାଏ, କାରଣ ଦେହର ଶକ୍ତି କମିଯାଏ ଓ ଶରୀରକୁ ଅଧିକ ଖାଦ୍ୟର ଆବଶ୍ୟକ ପଡ଼ିଥାଏ। ଆପଣଙ୍କ ପିଲା ଖାଦ୍ୟ ଅଧିକ ପରିମାଣରେ ଖାଉଥିଲେ ମଧ୍ୟ ଓଜନ ବୃଦ୍ଧି ହେବା ବଦଳରେ କମିବାକୁ ଲାଗୁଥିଲେ, ତ ଜାଣନ୍ତୁ ଏଇଟା ହେଉଛି ଡାଇବେଟିସ୍ର ଲକ୍ଷଣ। ତାପରେ ଦୁର୍ବଳ ଲାଗିବା। ଡାଇବେଟିସ୍ରେ ପୀଡ଼ିତ ହୋଇଥିବା ଶିଶୁ ଅନ୍ୟ ଶିଶୁଙ୍କ ଅପେକ୍ଷା ବହୁତ ଦୁର୍ବଳ ହୋଇଥାନ୍ତି, କାରଣ ଶରୀରରେ ଇନ୍ସୁଲିନ୍ର ମାତ୍ରା କମିଯିବାରୁ ଏହା କାରଣରୁ ଶକ୍ତି ମଧ୍ୟ କମିଯାଇଥାଏ। ତେବେ ଏଇଟା ଥିଲା ପିଲାମାନଙ୍କ କ୍ଷେତ୍ରରେ ଡାଇବେଟିସ୍ ରୋଗକୁ କିପରି ଚିହ୍ନଟ କରିବେ। ଆଗକୁ ନୂଆ ଫିଟନେସ୍ ଭିଡ଼ିଓ ସବୁ ନିଆହେଉଛି, ସେଥିଲାଗି ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଓଡ଼ିଆ ଭାଷାକୁ ସପୋର୍ଟ କରନ୍ତୁ, ଆଉ ଲାଇକ୍, ସେୟାର୍, କମେଣ୍ଟ ଯେମିତି ହେଲେ କରନ୍ତୁ। ସେ ପର୍ଯ୍ୟନ୍ତ ଷ୍ଟେ ଫିଟ୍ ଆଣ୍ଡ ଷ୍ଟେ ଟ୍ୟୁନ୍ ଫର୍ ମାଇ ନେକ୍ସଟ ଭିଡ଼ିଓ। ବାଏ ବାଏ।